नमस्कार यूट्यूब रो समस्त को माने यूट्यूब रो मो चैनल को प्रत्येक दर्शक को बहुत बहुत स्वागत आमे प्लस टू ऑप्शनल ओडिया रो प्लस टू सेकेंड ईयर ऑप्शनल ओडिया रो गत काली आलोचना करथिले अनुप्रास अलंकार विषय रे आ करथिले छेकानुप्रास आउ वृत्यानुप्रास अलंकार ए विषय रे आमे आलोचना करथिले। छेकानुप्रास अलंकार काहाकु कहा जाए भला भरे समस्त बुझी जाइथिबे बोली मु भाबुछि। छेकानुप्रास अलंकार बहु व्यंजन वर्णर साम्य रही क्रमानुसारे जदि बारंबार आवृत्ति घटे पद मध्यरे आवृत्ति घटे ताहेले बहु व्यंजन वर्णर साम्य रही समानता रही क्रम अनुसार जदि बारंबार आवृत्ति घटे ताहेले सेठारे हुए छेकानुप्रास अलंकार। आउ उदाहरण हेउछि देखि नवकालिका बकालिका मालिका आळिकालिका कांतस्मरी रक्षा केमन्ते करी करिबा मत्त करी गति कि एमन्त विचारी हे सहचरी गो सहचरी। आउ एटा आसिछि आमर लावण्यवती उपेन्द्र भंजंकर। ତାପରେ ବୃତ୍ତ୍ୟାନୁପ୍ରାସ ବିଷୟରେ ବି ଆମେ ଆଲୋଚନା କରିଥିଲେ ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବା ପଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ବା ପାଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ତାକୁ ବୃତ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଆଉ ଏହାର ଉଦାହରଣ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ଉଦାହରଣ ବି ଲେଖିପାରିବେ କିନ୍ତୁ ସବୁବେଳେ ଯେକୌଣସି ଅଳଙ୍କାର ପଡ଼ିବ ସେଇ ଅଳଙ୍କାରର ଅଳଙ୍କାର ସଂଜ୍ଞା ଲେଖିବେ ପ୍ରଥମେ ମୁଁ କହିଦେଉଛି ସଂଜ୍ଞା ପ୍ରଥମେ ଲେଖିବେ ତାପରେ ଲେଖିବେ ତାର ଉଦାହରଣ ଆଉ ଉଦାହରଣରେ କ'ଣ ଅଛି ପୁରା ଦର୍ଶେଇବେ ଯେମିତି ମାନେ ତାର କନକ୍ଲୁଜନଟା ପୁରା ଭଲ ଭାବରେ ଲେଖିବେ ଯେ ଏଠାରେ ଯେମିତିକି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏଠାରେ କ ଆଉଳ ଯଥା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ତାହା ହେବ ବୃତ୍ତ୍ୟାନୁପ୍ରାସ ଅଳଙ୍କାର ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଆବୃତ୍ତି ହୋଇଥିବ ତେବେ କ ଏବଂ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ଏହା ହେଉଛି ବୃତ୍ତାନୁପ୍ରାସ ଅଳଙ୍କାରର ଅନ୍ତର୍ଭୁକ୍ତ। ତାପରେ ମଙ୍ଗଳେ ଅଇଲା ଉଷା ଆଉ ଗୋଟେ ଉଦାହରଣ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠି କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏହା ବି ହେଉଛି ଆମର ଏହି ବୃତ୍ତ୍ୟାନୁପ୍ରାସ ଅଳଙ୍କାରର ଉଦାହରଣ। ଏଠାରେ ତାଲବ୍ୟସ ମୂର୍ଦ୍ଧନ୍ୟସ ର ଠ ହ ତ ଏହିସବୁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ବାରମ୍ବାର ଉଚ୍ଚାରଣ ଘଟିଥିବାରୁ ଏହା ମଧ୍ୟ ହେଉଛି ବୃତ୍ତ୍ୟାନୁପ୍ରାସ ଅଳଙ୍କାର ଅନ୍ତର୍ଭୁକ୍ତ। ତେବେ ଏବେ ପଢ଼ିବା ଆମେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ସାଧାରଣତଃ ଆମର ମାନେ ପାଞ୍ଚ ପ୍ରକାର ଧ୍ୱନି ରହିଛି କଣ୍ଠ୍ୟ ଧ୍ୱନି ତାଲବ୍ୟ ଧ୍ୱନି ତାପରେ ମୂର୍ଦ୍ଧା ମାନେ ମୂର୍ଦ୍ଧାରୁ ଯାହା ଜାତ ହୁଏ ସେଇ ଧ୍ୱନି ତାପରେ ଦନ୍ତ୍ୟ ଧ୍ୱନି ଆଉ ଓଷ୍ଠ୍ୟ ଧ୍ୱନି ମାନେ ଯେଉଁ ଶବ୍ଦ ସବୁ ଉଚ୍ଚାରଣ କଲା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଲାବେଳେ ଯଦି ଓଠରୁ ଆମେ ଉଚ୍ଚାରଣ କରୁଛେ ତାହେଲେ ହେବ ତାହା ଓଷ୍ଠ୍ୟ ବର୍ଣ୍ଣ। ଆଉ ତାଳୁରୁ ଉଚ୍ଚାରଣ କେତେଟା ହୁଏ ତାଳୁରୁ ଉଚ୍ଚାରଣ ହୁଏ ତାହା ହେଉଛି ତାଲବ୍ୟ। ଆଉ ମୂର୍ଦ୍ଧାରୁ ଯେଉଁଟା ମୂର୍ଦ୍ଧନିରୁ ଯାହାଟା ଯେଉଁଟା ସବୁ ଉଚ୍ଚାରଣ ହେଉଥିବ ତାହା ହେଉଛି ମୂର୍ଦ୍ଧନ୍ୟ ବା ମୂର୍ଦ୍ଧା ବର୍ଣ୍ଣ ମୂର୍ଦ୍ଧାଧ୍ୱନି। ତାପରେ ଦନ୍ତ ଦାନ୍ତ ଦୁଇଟି ବାଜେ ଦାନ୍ତ ଉଚ୍ଚାରଣ ବେଳେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଦାନ୍ତ ବାଜେ ଆଉ ତାକୁ ହେଉଛି ଦନ୍ତ୍ୟ ବର୍ଣ୍ଣ କୁହାଯାଏ ଦନ୍ତ୍ୟ ଧ୍ୱନି କୁହାଯାଏ। କଣ୍ଠରୁ କେତେଟା ଧ୍ୱନି ମଧ୍ୟ ଉଚ୍ଚାରିତ ହୋଇଥାଏ ଯାହାକୁ କି କଣ୍ଠ୍ୟ ଧ୍ୱନି କୁହାଯାଏ। ତେବେ ସାଧାରଣତଃ ଏଇ ଯେଉଁ ଆମର ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ପଢ଼ିବା ଆମେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ସାଧାରଣତଃ ଶ୍ରୁତି ମଧୁର ହୋଇଥାଏ ଏହି କାରଣରୁ ମଧ୍ୟ ତାହାକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଆଉ ତାର ସଂଜ୍ଞାଟି ହେଉଛି ଭଲ ଭାବରେ ବୁଝନ୍ତୁ ଲେଖିଦିଅନ୍ତୁ। ସାଧାରଣତଃ କଣ୍ଠ ତାଳୁ ମୂର୍ଦ୍ଧା ଦନ୍ତ ଏବଂ ଓଷ୍ଠ
ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। କଣ୍ଠ ତାଳୁ କଣ୍ଠ ତାଳୁ ମୂର୍ଦ୍ଧା ଦନ୍ତ ଏବଂ ଓଷ୍ଠ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ଆବୃତ୍ତିକୁ କୁହାଯାଏ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର, ଏବଂ ଏହି ଅଳଙ୍କାରଟି ଶ୍ରୁତି ମଧୁର ଅଟେ। ଏହି ଏହା ଶ୍ରୁତି ମଧୁର ହେଇଥିବାରୁ ବା ଶ୍ରୁତିପ୍ରିୟ ହେଇଥିବାରୁ ଏହାର ଅନ୍ୟ ନାମ ହେଉଛି ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଆଉ ଏହାର ଉଦାହରଣ ହେଉଛି, ବହିରେ ଦୁଇଟା ଦେଇଛି କିନ୍ତୁ ମୋର ଯାହା ମୋତେ ଯାହା ସହଜ ଭଳିଆ ଲାଗେ, ମାନେ ଏମିତି ହୁଏ କି ନିଜେ ଯାହା ଜାଣିଥିଲେ ନା ସେଇ ଜିନିଷ ସହଜ ଭଳିଆ ଲାଗେ, ଯେଉଁ ଜିନିଷ ବି ଆମେ ଜାଣିଥିବା। ଯେମିତିକି ଆମେ ଧରନ୍ତୁ ପ୍ରଥମ କରି କେଉଁ ରାସ୍ତାରେ ଯାଉଛେ, ଆଗରୁ କେବେ ଯାଇନଥିଲେ, ପ୍ରଥମ କରି କେଉଁ ରାସ୍ତାରେ ଯାଉଛେ ତାହେଲେ ସେ ରାସ୍ତା ଆମକୁ ଟିକେ ଅଧିକ ମନେ ହେବ, ବେଶୀ ଦୂର ଭଳିଆ ଲାଗିବ, କିନ୍ତୁ ଆଉ ଥରେ ଗଲାବେଳକୁ ଟିକେ ପାଖ ଲାଗିବ। ବାରମ୍ବାର ସେଇ ରାସ୍ତାରେ ଗଲେ ଆସ୍ତେ ଆସ୍ତେ ସେ ରାସ୍ତାଟି ଆମକୁ ପାଖ ଲାଗିଯାଏ। ଠିକ୍ ସେମିତି ମୋର ମୋତେ ଯେଉଁ ଉଦାହରଣଟି ସହଜ ଲାଗୁଛି ମୁଁ ସେଇ ଉଦାହରଣଟି କହିଦେଉଛି, ବୋଧହୁଏ ମନେ ରଖିବା ପାଇଁ ସମସ୍ତଙ୍କୁ ସହଜ ହେବା ଭଳିଆ ମୋର ମନେ ହେଉଛି। ତେଣୁ କହୁଛି, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଜେଣେ ଅନାଉଛି ଲଳନା ଫୁଲ ଯାଏ ପରସି। ଏଇଟା ଆସିଛି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଚନ୍ଦ୍ରଭାଗା କାବ୍ୟରେ ଚନ୍ଦ୍ରଭାଗା ହେଉଛି ନାୟିକା, ଆଉ ସେଇ ନାୟିକାକୁ ସୂର୍ଯ୍ୟଦେବ ଗୋଡ଼ଉଛନ୍ତି, ତାର ରୂପରେ ଆକୃଷ୍ଟ ହେଇଯାଇଛନ୍ତି ଏବଂ ସୂର୍ଯ୍ୟଦେବ ଗୋଡ଼ଉଛନ୍ତି, ଆଉ ମାନେ ଅତି ଭୟରେ ଭୟାତୁରା ହେଇକିରି ଚନ୍ଦ୍ରଭାଗା ଧାଇଁଛି, ଯେତେ ଜୋରରେ ପାରୁଛି ଦୌଡ଼ୁଛି। ସେଇ ସମୟରେ ତାର କୁନ୍ତଳ କେଶ ରାଶି ଯାହାକି ବେଣୀ କରିଥିଲା, ସେଇ ବେଣୀ ମଧ୍ୟ ଫିଟି ଯାଇଛି। ଅସମ୍ଭାଳେ ଫିଟି କୁନ୍ତଳ, ତାର କୁନ୍ତଳ କହିଲେ କେଶ ରାଶି ଫିଟି ଯାଇଛି ଏବଂ ତାର କେଶ ରାଶି ଏତେ ଲମ୍ବ ଯେ ଯାହାକି ଭୂମିକୁ ମଧ୍ୟ ସ୍ପର୍ଶ କରୁଛି, ଭୂମି ଯାଏ ପରସି, ଜେଣେ ଅନାଉଛି ଲଳନା। ସେହି ଲଳନା ଅର୍ଥାତ୍ ସେହି ସ୍ତ୍ରୀଟି ଅର୍ଥାତ୍ ଚନ୍ଦ୍ରଭାଗା ଯେଉଁଆଡ଼େ ବି ଅନେଇ ଦେଉଛି ସବୁଆଡ଼େ କ'ଣ ହେଉଛି ନା ଫୁଲ ବର୍ଷି ଯାଉଛି, ଏହାର ଅର୍ଥ ହେଉଛି ଏଇଆ। କିନ୍ତୁ ଆମେ ଏଇ ଉଦାହରଣଟିରେ ଯଦି ଦେଖିବା, ଏଠାରେ ଳ ଏବଂ ଲ ଯାହାକି ଆମର ଏଇ ଧ୍ୱନି ଅନ୍ତର୍ଗତ, ଆମର ଯେଉଁ ଧ୍ୱନିର ବିଭାଗୀକରଣ କରାଯାଇଛି, ଏଇ ଧ୍ୱନିର ଧ୍ୱନି ଅନ୍ତର୍ଗତ ବ୍ୟଞ୍ଜନ ବର୍ଣ୍ଣ, ଆଉ ଏଠାରେ ଏଇ ବ୍ୟଞ୍ଜନ ବର୍ଣ୍ଣ ଳ ଏବଂ ଲର ପୁନରାବୃତ୍ତି ଘଟିଥିବାରୁ ଅସମ୍ଭାଳେ ଫିଟି କୁନ୍ତଳ, ଅସମ୍ଭାଳେ ଳ କୁନ୍ତଳ ଳ ଭୂମି ଯାଏ ପରସି, ଜେଣେ ଅନାଉଛି ଲଳନା ଲଳନା ଲ ଆଉ ଫୁଲ ଲ ଫୁଲ ଯାଏ ବରସି। ତେବେ ଳ ଏବଂ ଲ ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ଘଟିଥିବାରୁ ଏହା ହେଉଛି ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଆଉ ଗୋଟିଏ ବି ଉଦାହରଣ ଅଛି, ଯାହାକୁ ଯେଉଁଟା ସହଜ ଲାଗିବ ସେହି ହିସାବରେ ମନେ ରଖିବେ, କିନ୍ତୁ କନକ୍ଲୁଜନ୍ଟି ନିହାତି ଭାବରେ ଲେଖିବେ ପରୀକ୍ଷାରେ, ନହେଲେ ମାର୍କ ମିଳିବ ନାହିଁ। କେବଳ ଉଦାହରଣ ଲେଖିଦେଲେ କି କେବଳ ସଂଜ୍ଞା ଲେଖିଦେଲେ ମାର୍କ ମୋଟେ ମିଳିବ ନାହିଁ, ମୋଟେ ମାନେ କମ୍ ମିଳିବ। ଯଦି 4 ମାର୍କର ଥିବ ବୋଧହୁଏ ଗୋଟିଏ ମାର୍କ କିମ୍ବା 2 ମାର୍କ ମିଳିପାରେ, କିନ୍ତୁ ଗ୍ରାମାର ପର୍ସନ୍ଟା ଭଲ ଭାବରେ ମନେ ରଖିକି ଭଲ ଭାବରେ ଯଦି ଲେଖିଲେ ଫୁଲ୍ରୁ ଫୁଲ୍ ମାର୍କ ଆସେ। ଆର ଉଦାହରଣଟି ହେଉଛି, ପର ପରଜାଙ୍କ ବିତ୍ତ ହରିଲେ ବଳେ, ସୁର ସୁର ଦ୍ୱେଷ ତ୍ରାସେ ବିରସ ହେଲେ। ପ୍ରଥମ ପାଦରେ ଏଇଟା ହେଉଛି ବିଦଗ୍ଧ ଚିନ୍ତାମଣିରୁ ଆସିଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟ। ଆଉ ଏଠାରେ ପ୍ରଥମ ପାଦରେ ବ୍ୟବହୃତ ହୋଇଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ ପ, ଆମେ ପ ଉଚ୍ଚାରଣ କଲାବେଳେ ପ ହେଉଛି ଓଷ୍ଠ୍ୟ ବର୍ଣ୍ଣ, ଓଠ ଦୁଇଟି ଲାଗିଯାଏ, ଆଉ ପ ଏବଂ ବ ଦୁଇଟି ଯାକ ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ ଏବଂ ବ, ଦ୍ୱିତୀୟ ପାଦରେ ଦନ୍ତୀୟ ବ୍ୟଞ୍ଜନ ବର୍ଣ୍ଣ ସର ଦନ୍ତସ ଦନ୍ତସ ଦନ୍ତରୁ ମାନେ ଦାନ୍ତ ଲାଗୁଥିବାରୁ ଦନ୍ତସ ଉଚ୍ଚାରଣ କଲାବେଳେ ଦାନ୍ତ ଲାଗିଯାଉଥିବାରୁ ତାହା ହେଉଛି ଦନ୍ତୀୟ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ ଏବଂ ବ, ଏବଂ ଦ୍ୱିତୀୟ ପାଦରେ ଦନ୍ତୀୟ ବ୍ୟଞ୍ଜନ ବର୍ଣ୍ଣ ସର ପୁନରାବୃତ୍ତି ଘଟିଥିବାରୁ ଏହା ହେଉଛି ଶ୍ରୁତ୍ୟାନୁପ୍ରାସ ଅଳଙ୍କାର।
ତେବେ ଶ୍ରୁତି ଅନୁପ୍ରାସ ଅଳଙ୍କାର ବିଷୟରେ ଭଲ ଭାବରେ ବୁଝି ଯାଇଥିବେ ବୋଲି ମୁଁ ଭାବୁଛି। ତାପରେ ଆମେ ପଢ଼ିବା ଲାଟାନୁପ୍ରାସ। ଏହା ହେଉଛି ଏକ ମାନେ ପଦଗତ ଅନୁପ୍ରାସ, ଶବ୍ଦ ଏବଂ ଅର୍ଥ ଉଭୟଙ୍କ ପୁନରୁକ୍ତି, ପୁନରୁକ୍ତି ମାନେ ବାରମ୍ବାର ବ୍ୟବହାର ହେବା ସତ୍ତ୍ୱେ, ଶବ୍ଦ ଏବଂ ଅର୍ଥ ଉଭୟର ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ ଯଦିଓ ମାନେ ଏକା ପ୍ରକାର ଶବ୍ଦ ମାନେ ଗୋଟେ ଅର୍ଥରେ ମୁଁ ବୁଝାଇ ଦେଉଛି, ଏକା ପ୍ରକାର ଶବ୍ଦର ବାରମ୍ବାର ବ୍ୟବହାର ଘଟିଲେ ହେଁ, ଏକା ପ୍ରକାର ଶବ୍ଦ ବାରମ୍ବାର ପଦ ମଧ୍ୟରେ ବା ପାଦ ମଧ୍ୟରେ ବ୍ୟବହାର ଘଟିଥିଲେ ହେଁ ଉଭୟର ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଯଦି ଥାଏ, ଅର୍ଥାତ୍ ଉଭୟର ଅର୍ଥ ଯଦି ଭିନ୍ନ ଭିନ୍ନ ହୋଇଥାଏ, ତାହେଲେ ସେ ଜାଗାରେ ହୁଏ ଲାଟାନୁପ୍ରାସ ଅଳଙ୍କାର। ଏହା ହେଉଛି ପଦଗତ ଅନୁପ୍ରାସ, ମନେ ରଖିବେ ଲାଟାନୁପ୍ରାସ ଅଳଙ୍କାର ହେଉଛି ପଦଗତ ଅନୁପ୍ରାସ ଏବଂ ଶବ୍ଦ ଓ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ବା ବାରମ୍ବାର ବ୍ୟବହାର ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ସେ ଜାଗାରେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଆଉ ଉଦାହରଣ ହେଉଛି କଷ୍ଟ ମହିଧର ମହିଧର କଣ୍ଟକ। ମହିଧର ମହିଧର ଦୁଇଥର ବ୍ୟବହାର ହେଇଛି, କିନ୍ତୁ ଉଭୟର ଅର୍ଥ ହେଉଛି ଭିନ୍ନ ପ୍ରକାରର। କଳମଶ ବାରଣ ବାରଣ ଅନ୍ତକ, ବାରଣ ବାରଣ ଦୁଇଥର ବ୍ୟବହୃତ ହେଇଛି ଦ୍ୱିତୀୟ ପାଦରେ, କିନ୍ତୁ ଉଭୟର ଅର୍ଥ ଭିନ୍ନ ଭିନ୍ନ। ତେବେ ଏହି ଉଦାହରଣରେ ମହିଧର ଏବଂ ବାରଣ ଶବ୍ଦମାନଙ୍କର ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହୋଇଥିବାରୁ ଏବଂ ଶବ୍ଦର ପୁନରାବୃତ୍ତି ଘଟିଥିବାରୁ, ଏକା ପ୍ରକାର ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ଏବଂ ଉଭୟର ପାର୍ଥକ୍ୟଗତ ପ୍ରଭେଦ ପରିଲକ୍ଷିତ ହୋଇଥିବାରୁ ଏହା ହେଉଛି ଲାଟାନୁପ୍ରାସ ଅଳଙ୍କାର। ଆଉ ଗୋଟିଏ ଉଦାହରଣ ବି ରହିଛି, ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ଏଇଟା ହେଉଛି ଦରବାର କାବ୍ୟ ରାଧାନାଥ ରାୟଙ୍କର। ଉପାଧି ଉପାଧି ପ୍ରଥମ ପାଦରେ ବି ସେଇ ଉପାଧି ରହିଛି, ଆଉ ଦ୍ୱିତୀୟ ପାଦରେ ବି ଜଡ଼ିତ, ପ୍ରଥମ ପାଦରେ ଉପାଧି ଏବଂ ଦ୍ୱିତୀୟ ପାଦରେ ବି ଉପାଧି ରହିଛି। ପ୍ରଥମ ପାଦରେ ଦୁଇଥର ଉପାଧି ଶବ୍ଦ ବ୍ୟବହୃତ ହେଇଛି, ଦ୍ୱିତୀୟ ପାଦରେ ଗୋଟିଏ ଥର ବ୍ୟବହୃତ ହେଇଛି, ମାନେ ଉଭୟ ପାଦରେ ତିନି ଥର ସମୁଦାୟ ଭାବରେ ବ୍ୟବହୃତ ହେଇଛି ଉପାଧି ଶବ୍ଦଟି। ତାପରେ ଜଡ଼ିତ ଶବ୍ଦ ଉଭୟ ଯାକ ପାଦରେ ଦୁଇଥର ବ୍ୟବହୃତ ହେଇଛି। ଏଠାରେ ଅର୍ଥଗତ ପ୍ରଭେଦ ନାହିଁ କହିଲେ ଚଳେ, ପ୍ରଭେଦ ନାହିଁ ସତ, ମାତ୍ର ତାତ୍ପର୍ଯ୍ୟଗତ ପ୍ରଭେଦରେ ଉପାଧି ଶବ୍ଦ ପୁନଃ ପୁନଃ ପ୍ରୟୋଗ କରାଯାଇଥିବାରୁ ଲାଟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଅନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଅଳଙ୍କାର ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ପାଦର ଶେଷରେ ଅନ୍ତ୍ୟ କହିଲେ ଶେଷରେ, ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣ, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଓ ପରବର୍ତ୍ତୀ ସ୍ୱର ବର୍ଣ୍ଣ ହେଲା, ମାନେ ଉପାନ୍ତ୍ୟ ବର୍ଣ୍ଣ କହିଲେ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ, ଯେଉଁ ଶେଷରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଛି ତାହାର ପୂର୍ବ ଏବଂ ପରବର୍ତ୍ତୀ ସ୍ୱର ବର୍ଣ୍ଣ, ପୂର୍ବରୁ ଯେଉଁ ସ୍ୱର ବର୍ଣ୍ଣ ଥିବ ଆଉ ପରବର୍ତ୍ତୀ ଯେଉଁ ସ୍ୱର ବର୍ଣ୍ଣ ଥିବ ସେଇଥିରେ ସମତା ରହି ଆବୃତ୍ତି ହେଲେ ବା ଆବୃତ୍ତ କରାଗଲେ ସେଠାରେ ହୁଏ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଅପ୍ରାକୃତ ପ୍ରେମ ତା ନାମ କାମ, ଆୟତ୍ତ ରହେ କି ସେ ହେଲେ ବାମ। ଏଠାରେ ମ ହେଉଛି ବାମ କାମ, ଏଠାରେ ମ ହେଉଛି ଉପାନ୍ତ୍ୟ ସ୍ୱର ବର୍ଣ୍ଣ। ମ ମାନେ ଆମେ ସ୍ୱର ବର୍ଣ୍ଣ ଯୁକ୍ତ ନହେଲେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ମୋଟେ କରିପାରିବା ନାହିଁ, ଭଲ ଭାବରେ ମନେ ରଖିବେ। ସବୁ ସ୍ୱର ବ୍ୟଞ୍ଜନ ବର୍ଣ୍ଣରେ ସ୍ୱର ବର୍ଣ୍ଣ ସଂଯୁକ୍ତ ହୋଇ ରହିଛି, ନହେଲେ ମୋଟେ ଉଚ୍ଚାରଣ କରିହେବ ନାହିଁ, ଯଦି ସ୍ୱର ବର୍ଣ୍ଣ ଯୁକ୍ତ ହେବ ନାହିଁ ମ ଆମେ ଉଚ୍ଚାରଣ କରିପାରିବା ନାହିଁ, କାରଣ ମରେ ଅସ୍ୱର ବର୍ଣ୍ଣ ଯୁକ୍ତ ହୋଇ ରହିଛି ବୋଲି ଆମେ ମ ଉଚ୍ଚାରଣ କରିପାରୁଛୁ, ମ ଠିକ ଠିକ କହିଲି ନା। ତେବେ ଯଦି ସ୍ୱର ବର୍ଣ୍ଣ ଯୁକ୍ତ ହେବ ନାହିଁ ମାନେ ମରେ ହଳ, ବୁଝିପାରିଲେ ତ, ମାନେ ସ୍ୱର ବର୍ଣ୍ଣ ଯୁକ୍ତ ନହେଲେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କରାହେବ ସେଥିରେ ହଳନ୍ତ ଲାଗିବ। ଆଉ ଏଠାରେ ଏଇ ମ ମାନେ ହଳନ୍ତ ଲାଗିଛି, ମୋର ଉପାନ୍ତ୍ୟ ସ୍ୱର ବର୍ଣ୍ଣ ଆ, ଆଉ ମାନେ ଆ ମାନେ କାମ ନାମ ଏଇସବୁ ଯେଉଁ ରହିଛି ପ୍ରଥମ ପାଦରେ, ଅପ୍ରାକୃତ ପ୍ରେମ ତା ନାମ କାମ ମାନେ ନାମ, ମୋର ପୂର୍ବରୁ କେଉଁ ସ୍ୱର ବର୍ଣ୍ଣ ରହିଛି, ମୋର ପୂର୍ବରୁ ରହିଛି ନାରେ ଆ ସ୍ୱର ବର୍ଣ୍ଣ ରହିଛି, ଆଉ ତାପରେ ଅ ସହ ଆବୃତ ହେଇଛି, ମୋରେ ଅସ୍ୱର ବର୍ଣ୍ଣ ରହିଛି
आ एवं अ सह आवृत्त होइबार मोर उपांत्य स्वर वर्ण आ एवं अ सह आवृत्त होइबार अंत्यानुप्रास अलंकार होइछि। तेबे एठारे कोन पई हा अंत्यानुप्रास अलंकार हला जे मोर पूर्वरु आ स्वर वर्ण रहिछि मोर माने परवर्ती पर्याय रे रहिछि अ स्वर वर्ण। पूर्वरु रहिछि आ स्वर वर्ण एवं परे रहिछि उपांत्य स्वर वर्ण हिसाब रे रहिछि पूर्वरु रहिछि आ स्वर वर्ण एवं परे रहिछि अ स्वर वर्ण। सेमिति काम काम रे भी म आगरु रहिछि आ आ स्वर वर्ण करे आ स्वर वर्ण रहिछि क आकार का जो होइछि कारे आ स्वर वर्ण रहिछि एवं म रे पुनी सही अ स्वर वर्ण रहिछि आ ओ अ सह आवृत्त हेतिबारु एहा होछि अंत्यानुप्रास अलंकार। आ गोटे भी उदाहरण रहिछि आउ केही रही एटा होछि राधानाथ रायंकर पार्वती काव्यरु आछि। केही रही नाही रहिबे नाहीटि भवरंग भूमि तळे सर्वे निज निज अभिनय सारी बाहुडीबे काळ बळे। केही रही नाही रहिबे नाहीटि भवरंग भूमि तळे सर्वे निज निज अभिनय सारी बाहुडीबे काळ बळे। एठारे ळ र माने बळे आउ तळे भूमि तळे आउ काळ बळे माने तळे आउ बळे ळे पूर्वरु रहिछि ए अ एवं ए बळे तळे तरे रहिछि अ स्वर वर्ण ळे रे रहिछि ए स्वर वर्ण माने परवर्ती पूर्ववर्ती स्वर वर्ण एवं परवर्ती स्वर वर्ण उभयटा थिबो उभयटा थाइकरि जदि आवृत्ति हेउथिबो ताहेले सेठारे हुए अंत्यानुप्रास अलंकार आउ एठारे अ आउ ए स्वर वर्ण सह उपांत्य स्वर वर्ण अ ओ ए सह एहा आवृत्त होइतबारु एहा होछि अंत्यानुप्रास अलंकार। बळे बि सेमिति अ ळे र पूर्वरु केउ स्वर वर्ण अछि बळे अ स्वर वर्ण रहिछि एवं ळे रे ए स्वर वर्ण रहिछि परे त माने ए स्वर वर्ण रहिछि तबे अ ओ ए सह आवृत्त होइतबार उपांत्य स्वर वर्ण उपांत्य स्वर वर्ण ए अ ओ ए सह अ ओ ए सह आवृत्त होइतबार एहा अंत्यानुप्रास अलंकारर अंतर्भुक्त। तबे आमर अनुप्रास अलंकार सरिला जदि बुझिबारे किछि असुविधा हेतबो कमेंट बॉक्स रे निहाति भाबरे लेखिबे मु परवर्ती समय रे बुझेबा पई चेष्टा करबी। आउ केमिति लागिला निश्चित भाबरे कमेंट बॉक्स रे लेखिबे जदि भलो लागितबो लाइक टे करबा को मोटे भूलिबे नै अधिकर अधिक शेयर करबे समस्तक माने समस्त जानिबा पई सेमाने मध्ये उपकृत हेबे अन्य माने जानले मध्ये। आउ जदि सब्सक्राइब करना थिबे सब्सक्राइब करि देबे पाखरे थिबा बेल आइकन को दबे देबे आउ ऑल को मध्ये दबे देबे जहा फळरे मोर नुआ नुआ वीडियो सब आपन मनक पाखरे शीघ्र पहुंचि जीवो। रहूछि परवर्ती वीडियो रे पुणी आपन मनक सहित साक्षात हबो। तबे परवर्ती वीडियो रे मु भाबुजी आमे एमएल रो मा आमरो साहित्य ज्योति बहिरो जे कोनोसी टॉपिक उपरे आमे आलोचना करिबा। तबे आजि एतिकि थाउ वीडियो टी रहूछि नमस्कार।